ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି କାଲି ରାତିରୁ ଗୁଡ଼ାଏ ଲୁଗାପଟା ପଡ଼ିଥିଲା ମୋର ପୁଅର ସ୍ୱାମୀଙ୍କର ସବୁତକ ସଫା କରିଦେଲି। ସଫା କରିକି ନେଇକି ତାକୁ ସବୁ ଶୁଖେଇଦେଲି। ଶୁଖେଇ ସାରିକି ଆସିକି ପୁଅର କ୍ଷୀର ଫୁଟେଇଦେଲି। କ୍ଷୀର ଫୁଟେଇ ସାରି ତାକୁ ଭଲ ଭାବରେ ଥଣ୍ଡା କରିକି ସେ ଖାଲି କ୍ଷୀର ପିଇବନି, ସେଥିରେ 2 ଚାମଚ ପିଡ଼ିଆସିଓର ଗୋଳେଇ ଦେଲି। ଗୋଳେଇ ଦେଇକି ତାପରେ ସିଏ ଦେଖନ୍ତୁ ଦୌଡ଼ିକି ପଳେଇଲାଣି ପିଇବନି ବୋଲି, ଯାଇକି ଖେଳୁଛି। ତାକୁ ଯାଇକି ଜବରଦସ୍ତ କରିକି ଧରିକି ଆଣିଲି। ଘରକୁ ଆସୁନି, କହୁଛି ମୁଁ ଯିବିନି। ତାକୁ ଜବରଦସ୍ତ କରିକି ସେଇଠି ପିଆଇ ଦେଲି। ପିଆଇ ସାରିକି ମୁଁ କହିଲି ଆସେ ପାଠ ପଢ଼ିବୁ, ମୋତେ କହୁଛି କିଛି ଖାଇବାକୁ ନଦେଲେ ମୁଁ ପଢ଼ିବିନି। ଆଜିକାଲି ଛୁଆଙ୍କୁ ଲାଞ୍ଚ ନଦେଲେ ସେ କ'ଣ ପଢ଼ୁଛନ୍ତି? ନଳି ଖାଇଲା, ଖାଇସାରି ତାପରେ ଯାଇକି ପାଠ ଲେଖିଲା। ତାପରେ କହୁଛି ମାମା ମୋତେ ଜୋର ଭୋକ ଲାଗିଲାଣି, କ'ଣ ରୋଷେଇ କରୁଛୁ ନା ନାଇଁ? ମୁଁ ଯାଇକି ତରତର ହୋଇକି ଟିକେ ରୋଷେଇ କରିଦେଲି। ଅଣ୍ଡା ଆଳୁ ଝୋଳ କରିଦେଲି, ତା ସହିତ ଚିଙ୍ଗୁଡ଼ି ଶୁଖୁଆ ଟମାଟୋ ଭଜା ତାକୁ ଆଣି ଦଳିଦେଲି। ଦଳି ସାରିକି ତାକୁ ଟିକେ ଗୋଳେଇକି ଖୁଆଇଦେଲି। ସେ ଦେଖନ୍ତୁ ଖାଉନି, କ'ଣ ହେଉଛି? ତାକୁ ଖୁଆଇ ଦେଇକି ମୁଁ ଟିକେ ଖାଇଦେଲି, ରହିଲି। ଜୟ ସାଇରାମ।